ଆମର ଇନେ ବିଲେଇଟେ ରହିସି, ଛୋଟଟା ଗୁଟେ, ଆର୍ ସେତେ ମତେ ଦେଖ୍ଲା ସେଇକିନା ପଲେଇ ଆସି, ତ ମୁଇଁ ଏବେ ଡାକୁଛେଁ ଟିକେ। ଆ ଆରେ ବିଲେଇ, ଏ ବିଲେଇ, ଆ ଆରେ କେନ ଅଛୁ? ଆ ଆ ଆ ଜଲ୍ଦି ଜଲ୍ଦି ଆ ଆ ଆ ଜଲ୍ଦି ଉତରୁ ଉତରୁ, ଗଛ ଉତରୁ ଜଲ୍ଦି ଆ। ଗଛ ପରକେ ଚଢ଼ିଛେ, ତେତେଲ ଗଛକେ ଆର ଦେଖୁନ୍ ଉତରିକରି ଆସୁଛେ, ମୋର ଟୁଣି ଶୁଣିଲା ଯେନ୍ତା। ଆ ପଲେ ଆ ଆସ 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 ଖାଇବ ଆସ ଆସ ଖାଇ ଆସ ଆସ ଖରେ ଖ ଧର ପଶୁଜନ୍ତୁ ହେଉ କି ଯିଏ ବି ହେଉ, ସ୍ନେହ ମମତା ପାଇଲା ସମସ୍ତେ ଏନ୍ତା ତାନେ ଏକା ମାୟା ମମତା ଲାଗି ଯାଇସି। ଦେଖୁନ୍ ବିଲେଇ ଡାକିଦେଲେ ପଲେଇ ଆସିବେ, ଗଛ ଉପରେ ଥିଲେ ଆର।